ଝିଅଟିର ଦୋଷ କ'ଣ? ଏହା ଏକ ସତ୍ୟ ଘଟଣାଟି ଲେଖା ହେଉଛି। ଗୋଟିଏ ଛୋଟ ଝିଅଟି, ବୟସ ମାତ୍ର 4 ବର୍ଷ। ଘର ତା'ର ଝାରସୁଗୁଡ଼ା ରାଜ୍ୟରେ। ଝିଅଟିକୁ ତା ବାପା ମା, ଜେଜେବାପା ଓ ଜେଜେମା ବହୁତ ସ୍ନେହ କରନ୍ତି। କିନ୍ତୁ ବିଧାନରେ ହଠାତ୍ ଝିଅଟିର ମା ଭୟଙ୍କର ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ଭାଙ୍ଗି ପଡ଼ିଲା ପୂରା ପରିବାର। ଝିଅଟିର ବୁଝିବା ଶକ୍ତି ନଥିଲା କି କ'ଣ ହେଇଛି। ଝିଅଟିର ଲାଳନ ପାଳନ ପାଇଁ ତା ଜେଜେବାପା ଓ ଜେଜେମା ଚିନ୍ତା କଲେ। ତାଙ୍କ ପୁଅ ଦ୍ୱିତୀୟ ବିବାହ କରିବାକୁ ଓ ନୂଆ ମା ଆସିଲେ ଝିଅଟିକୁ ସ୍ନେହ ଓ ମମତାରେ ବାନ୍ଧି ରଖିବ। ସେମିତି ମଧ୍ୟ ହେଲା। କିନ୍ତୁ ନୂଆ ବାହା ହୋଇକି ଆସିଥିବା ବୋହୂଟି ସେ ଛୋଟ ଛୁଆକୁ ଜମା ଭଲ ପାଏ ନାହିଁ। ତା'ର କଅଁଳ ମା ଡାକ ଶୁଣିଲେ ନୂଆ ବୋହୂଟି ରାଗରେ ଝୁର୍ଝୁରି ହୋଇପଡ଼ୁଥାଏ। ସବୁବେଳେ ଚିନ୍ତା କରୁଥାଏ କେମିତି ସେ ଝିଅଟି ପାଖରୁ ନିସ୍ତାର ପାଇବ। ପ୍ରତିଦିନ ଛୋଟ ଝିଅଟିର ଜେଜେମା ତା ବୋହୂକୁ ବୁଝାଏ, ସେ ଛୋଟ ପିଲାଟି, ମା ସୁଖର। ତୁ ତା ପାଇଁ ଯେ ଘରକୁ ବୋହୂ ହେଇ ଆସିଛୁ। କିନ୍ତୁ ଏସବୁ କଥା ସେ ବୋହୂକୁ ଜମା ଭଲ ଲାଗୁନଥାଏ। ସେ ତା ସ୍ୱାମୀକୁ କହେ ଯେ ଝିଅଟିକୁ ଅନାଥ ଆଶ୍ରମରେ ଦେଇ ଆସ। ହେଲେ ସେ ବୁଝେ। ଦିନେ ସପରିବାର ତାଙ୍କ ଜଣେ ବନ୍ଧୁଙ୍କ ବାହାଘରରେ ଯୋଗ ଦେବା ପାଇଁ ଟ୍ରେନ୍ ଯୋଗେ ବାହାରିଲେ। ଗୋଟିଏ ଷ୍ଟେସନରେ ଟ୍ରେନ୍ ଅଟକିଲା। ସେ ଛୋଟ ଝିଅଟିକୁ ତା ନୂଆ ମା ବାହାରୁ ସ୍ନିପ୍ ଆଣିଦେବ ବାହାନାରେ ନେଇକି ଗଲା ଏବଂ ସେଠି ଝିଅଟିକୁ ଛାଡ଼ି ଟ୍ରେନରେ ଚଢ଼ିଗଲା। ଟ୍ରେନଟି ମଧ୍ୟ ଷ୍ଟେସନ ଛାଡ଼ିଦେଲା। ସେମାନଙ୍କ ସହ ଆଉ ଏକ ପରିବାର ମଧ୍ୟ ଥିଲେ। ସେମାନେ ସେହି ଷ୍ଟେସନରେ ଓହ୍ଲାଇଲେ। ଦେଖିଲେ ଛୋଟ ଝିଅଟି ଏପଟେ ସେପଟେ ହୋଇ ଟ୍ରେନକୁ ଚାହିଁ ରହିଛି। ତା ମା'ର ଆସିବା ବାଟକୁ ବହୁତ ସମୟ ପରେ ଝିଅଟିର କିଏ ନାହିଁ ଆସିବାର ଦେଖି ସେ ପରିବାରର ମୁଖିଆ ପୁଲିସମାନଙ୍କ ସହ ଦେଖା କରି ଲେଖାପଢ଼ି କରି ଛୁଆଟିକୁ ନିଜ ସହ ନିଜ ଘରକୁ ନେଇ ଗଲେ। ଆଣିଥିବା ପରିବାରଟି ସାନ୍ତାଳୀ ସମ୍ପ୍ରଦାୟର ଥିଲେ। ସେମାନେ ଯାହା କହୁଥିଲେ ଛୁଆଟି କିଛି ବୁଝି ପାରୁନଥିଲା। ଗାଁକୁ ଆସି ପରିବାରର ମୁଖିଆ ଗାଁ ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାଇଲେ। ସରପଞ୍ଚ ଏକ ସଭା ଡାକି ସମସ୍ତ ଗ୍ରାମବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ଝିଅର ଲାଳନପାଳନ ଦାୟିତ୍ୱ ଦେଲେ। ଗାଁ ଲୋକେ ସେ ପରିବାରର ଏଭଳି କାର୍ଯ୍ୟରେ ବହୁତ ଖୁସି ହେଲେ। ସେମାନେ ଛୋଟ ଝିଅଟିର ନାମ ମନିଷ୍କା ଦେଲେ। ସାନ୍ତାଳୀ ପରିବାରରେ 5 ଜଣ ମଣିଷ, ବାପା ମା ଏବଂ 2 ଝିଅ ଓ କୁନି ପୁଅ। ଦିନ ମଜୁରିଆ ଭାବରେ କାମ କରନ୍ତି ଓ ନିଜ ପରିବାର ଚଳାନ୍ତି। ନିଜ ପୁଅର ଦେଖାଶୁଣା କରିବା ପାଇଁ ସେମାନେ ଝିଅଟିକୁ ଆଣିଥିଲେ। ହେଲେ ନିଜ ପରିବାର ଚଳାଇବା କଷ୍ଟରେ ଆଉ ଜଣେ ସଦସ୍ୟକୁ କେମିତି ପୋଷିବେ ଚିନ୍ତାରେ ପଡ଼ିଲା। ବଡ଼ ଝିଅ ମିନି ତା ବାପାକୁ କହିଲା, ଆମକୁ ତ ଚଳେଇବାର, ସେଥିରେ ଆଉ ଗୋଟେ ଝିଅକୁ ଆଣି କ'ଣ ପାଇଁ
ଝିଅର ବାପା ତାକୁ କହନ୍ତି, ଏ ଝିଅଟି ତୋ ଭାଇର କାମ କରିବ, ଘରର ସବୁ କାମ କରିବ, ତୁ ଖାଇ ପିଇ ସ୍କୁଲ ଯିବୁ। ସେ ଝିଅଟି କିନ୍ତୁ ଆଦୌ ଚାହୁଁନଥିଲା ତା ବାପା ମା ଏ ଝିଅକୁ ପୋଷନ୍ତୁ ବୋଲି। ଯେହେତୁ ଛୋଟ ପିଲାଟି, ତାକୁ ଆକ୍ଷେପ ଘର ଲୋକ ଶ୍ରଦ୍ଧା କରନ୍ତି। ଏସବୁ ମିନି ଜମା ସହିପାରେନି। ସବୁବେଳେ ତା ବାପାଙ୍କ ସହ ଝଗଡ଼ା କରେ। ମିନିଷାକୁ ଛାଡ଼ିଦିଅ ବାହାରେ। ମିନିର ବାପା ତାକୁ ବୁଝାଇ ଦିଅନ୍ତି। ଯେତେବେଳେ ଘରେ କେହି ଥାଆନ୍ତି, ମିନି ମନୀଷାକୁ ମାରେ, ଚିମୁଟି ଦିଏ। ଘର ଝାଡ଼ୁ କରିବା ପଛେ ମାରିବା କାମ କରାଇଥାଏ। ମିନିଷା ଦ୍ୱାରା ମନୀଷା ପାଖ ପଡ଼ିଶା ଘର ଯିବା ଦେଖିଲେ ମିନି ତାକୁ ବାଡ଼େଇକି ଘରକୁ ଟାଣି ଆଣେ। ସମସ୍ତେ ମିନି ଏପରି ବ୍ୟବହାରରେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯେଉଁ ଝିଅଟି ଏତେ ଭଲ ପଢ଼େ, ତାର ଏଭଳି ବ୍ୟବହାର ସମସ୍ତଙ୍କୁ କଷ୍ଟ ଦିଏ। ପାଖ ପଡ଼ିଶା ଘର ମିନିର ବାପାଙ୍କୁ ସେମାନଙ୍କ ଅନୁପସ୍ଥିତିରେ ଘଟୁଥିବା ଘଟଣା କହିଲେ। ମିନିର ବାପା ଗୋଟିଏ ଦିନ ନିଜ କାମକୁ ନ ଯାଇ ନିଜ ଝିଅକୁ ଦେଖିଲେ, ସତରେ ସେ ମନୀଷାକୁ ବହୁତ କଷ୍ଟ ଦେଉଛି। ତେଣୁ ସେ ପାଖରେ ଥିବା ପ୍ରାଥମିକ ବିଦ୍ୟାଳୟ ରୋଷେଇଆ ଘରେ ମିନିଷାକୁ ସେମାନଙ୍କ ଅନୁପସ୍ଥିତିରେ ଛାଡ଼ିକି ଯିବାକୁ ସ୍ଥିର କଲେ।